ହରିଣ ଏବଂ ବିଲୁଆ ଦୁଇ ଜଣ ଯାକ ମିତ୍ର ଥିଲେ। ଦୁହେଁ ସାଙ୍ଗ ହେଇ ଚରାବୁଲା କରୁଥିଲେ ଆଉ ସାଙ୍ଗ ହେଇ ବି ଖେଳୁଥିଲେ। ସେମାନେ ଏତେ ଘନିଷ୍ଠ ଥିଲେ ଯେ ଜଣେ ଯଦି କୌଣସି କାରଣରୁ ବାହାରକୁ ଯାଇ ଠିକ୍ ସମୟରେ ଫେରି ଆସୁନଥିଲା ତେବେ ଆଉ ଜଣକ ବହୁତ ବ୍ୟସ୍ତ ହୋଇ ପଡୁଥିଲା। ବେଳେବେଳେ ଜଣକୁ ନ ମାରିବା ପାଇଁ ଆଉ ଜଣେ ବାଘ କି ସିଂହର ହାତ ଗୋଡ଼ ଧରି ପକାଉଥିଲା। ଦୁହିଁଙ୍କର ମିତ୍ରତା ଦେଖି ବଣର ଅନ୍ୟ ପଶୁମାନେ ଈର୍ଷା କରୁଥିଲେ। ହାତୀ ଭାଇ ଉଠ ଉଠ, ବାଟ ଛାଡ ଆମକୁ। ସେ କଣ ଏଯାଏ ଜାଣିଲାଣି ସେ ବାଟରେ ଛିଡା ହେଇଛି? ଦେଖ ଦେଖ କେମିତି ସାଙ୍ଗ ହେଇ ଖେଳୁଛନ୍ତି, ସତରେ ଯେମିତି ମା ପେଟର ଦି ଭାଇ। ତମେ ମାନେ ଅଲା ଯୁଗ, ଲାଜ ନାହିଁ ତମ ମୁହଁକୁ? ଆରେ ଏମିତି ସାଙ୍ଗ ଆମେ ବହୁତ ଦେଖିଛୁ। ଖାଲି ଟିକେ କିଛି ଏପଟ ସେପଟ ହେଲେ ୟା ମୁହଁ ଆଡକୁ ଆଉ ତା ମୁହଁ ସାଡକୁ ହେଇଯିବ। ସେ ସମୟ ଖୁବ ଶୀଘ୍ର ଆସୁ, ଏ ଦି ଜଣଙ୍କର ଯୋଡି ଭାଙ୍ଗି ଯାଉ। ଜମା ବ୍ୟସ୍ତ ହଅନା, ଏମିତି ସମୟ ଜଲ୍ଦି ଆସିବ। ସେତେବେଳେ ବଣର ହର୍ତ୍ତା କର୍ତ୍ତା ଦୈବ ବିଧାତା ଥିଲା ସିଂହ ମହାରାଜ। ସେ ଥିଲା କ୍ଷଣକୋପୀ। ବଣରେ ଭାଲୁ ଏବଂ ଠେକୁଆର ଅନେକ ଦିନ ଧରି କଳି ଲାଗି ରହିଥିଲା। ଆଉ ମହାରାଜ ବିଚାର କରି ଠେକୁଆ ଦୋଷୀ ବୋଲି ଭାଲୁକୁ ଜଣେଇ ଦେଇଥିଲେ। ନ୍ୟାୟ ଅନୁସାରେ ଭାଲୁ ଘରେ ଠେକୁଆ ମାସଟେ ଯାକ ପାଣି ଯୋଗେଇବାର ଥିଲା। ହେଲେ ଠେକୁଆ ମହାରାଜାଙ୍କର ଏ ସର୍ତ୍ତରେ ରାଜି ହେଲା ନାହିଁ। ସେଥିପାଇଁ ସିଂହ ମହାରାଜ ତା ଉପରେ ରାଗି ଯାଇଥିଲେ। ଆଉ ଠେକୁଆ ଥିଲା ବହୁତ ବଦମାସ। ଏଇଟା ଅନ୍ୟାୟ ମହାରାଜ, ଅବିଚାର। ଆପଣ ଏମିତି କରିପାରିବେନି। ମୁଁ ଯଦି ଭାଲୁକୁ ମାସେ ଧରି ପାଣି ଯୋଗେଇବି ତାହେଲେ ମୋ ଦେହ ଖରାପ ହେଇଯିବ। ଭାଲୁର କ୍ଷତି କରିବା ସମୟରେ ଏକଥା ଚିନ୍ତା କରିନଥିଲୁ? ମହାରାଜ ଦୟାକରି ମାସେ ସମୟକୁ ଟିକେ କମେଇ ଦିଅନ୍ତୁ, ତାକୁ 15 ଦିନ କରିଦିଅନ୍ତୁ। କଣ ହେଲା ଦୁଷ୍ଟ ଠେକୁଆ, ତୁ ମୋ ନ୍ୟାୟ ଉପରେ ପ୍ରଶ୍ନ ଉଠାଉଛୁ? ଆଜି ମୁଁ ତତେ ଛାଡ଼ିବିନି, ଆଜି ମୁଁ ତତେ ଶିକାର କରିବି। ଏତିକି କଥା କହି ସିଂହ ଠେକୁଆ ଆଡକୁ ମାଡ଼ି ଆସିଲା। ଆଉ ଠେକୁଆ ଜୀବନ ବିକଳରେ ଦୌଡ଼ିବାକୁ ଲାଗିଲା। ଠେକୁଆ ଦୌଡ଼ି ଦୌଡ଼ି ଯାଇ ହରିଣ ଆଉ ବିଲୁଆଙ୍କ ଗୁମ୍ଫାରେ ପଶିଗଲା। ସିଂହ କିନ୍ତୁ ସେ ଗୁମ୍ଫା ଭିତରକୁ ପଶି ପାରିଲାନି। ସେ ଗୁମ୍ଫା ବାହାରେ ଠେକୁଆକୁ ଅପେକ୍ଷା କଲା। ଆଉ ଏପଟେ ଠେକୁଆ ଗୁମ୍ଫା ଭିତରେ ପଶିଯିବା ପରେ ଦେଖିଲା ଯେ ଗୁମ୍ଫା ଭିତରେ କେବଳ ବିଲୁଆ ଅଛି। ହେ ଭଗବାନ, ମୁଁ ମହରକରୁ ଆସି କାନ୍ତାରରେ ପଡିଲି। କଣ କରିବି ଏବେ? ଆରେ ବା, ମୁଁ ଶିକାର କରିବାକୁ ତ ଯାଇନି, ହେଲେ ଶିକାର ଆପେ ଆପେ ଆସି ମୋ ପାଖରେ ପହଞ୍ଚିଗଲା। ହଠାତ୍ ଠେକୁଆ ମୁଣ୍ଡକୁ ବୁଦ୍ଧିଟିଏ ଜୁଟିଲା। ସେ ଚିନ୍ତା କଲା, ହରିଣ ତ ଏଠି ନାହିଁ, ତେଣୁ ହରିଣ ନାଁରେ କିଛି ଗୋଟେ କହି ସେ ପାର ହେଇଯିବ। ଆଉ ଯେମିତି ସିଂହ ତା ଜାଗାରେ ବିଲୁଆକୁ ଖାଇଦବ। ଆରେ ବିଲୁଆ ଭାଇ, ଜାଣିଛ କଣ ହେଇଛି? କଣ? ତମେ ତ ଏଠି ଆରାମରେ ବସିଛ, ହେଲେ ସେପଟେ ତମ ସାଙ୍ଗ ହରିଣ ବଡ ବିପଦରେ ପଡିଛି। ହରିଣ ଭାଇର ପୁଣି କଣ ହେଲା? ମୁଁ ସେଇ ଖବର ନେଇ ଆସିଛି ପା। ଶୁଣ, ବଣକୁ ଗୋଟେ ଶିକାରୀ ଆସିଛି ଆଉ ସେ ହରିଣ ଭାଇକୁ
ଶିକାର କରିବ ବୋଲି ସାରା ଜଙ୍ଗଲରେ ନିଆଁ ଲଗେଇ ଦେଇଛି। କଣ କହୁଛ? ମୁଁ ସତ କହୁଛି, ମୁଁ ଯେମିତି ତମ ସାଙ୍ଗକୁ ଏ ଅବସ୍ଥାରେ ଦେଖିଛି, ଏକା ନିଶ୍ୱାସରେ ତମ ପାଖକୁ ଦୌଡିଛି। ହେ ଭଗବାନ, ହରିଣ ଭାଇର ଇଏ କଣ ହେଲା? ମତେ ଏବେ ହରିଣ ଭାଇକୁ ରକ୍ଷା କରିବାକୁ ପଡିବ। ବିଲୁଆ ଯେତେବେଳେ ଶୁଣିଲା ଯେ ତା ସାଙ୍ଗ ହରିଣ ଏତେ ବଡ ଅସୁବିଧାରେ ପଡିଛି, ସେ ଆଉ ଆଗ ପଛ କିଛି ବିଚାର ନ କରି ହଠାତ୍ ଗୁମ୍ଫା ବାହାରକୁ ଦୌଡ଼ିବା ଆରମ୍ଭ କଲା। ଆଉ ଗୁମ୍ଫା ବାହାରେ ଠେକୁଆକୁ ଅପେକ୍ଷା କରିଥିବା କ୍ରୋଧୀ ସିଂହ ବିଲୁଆକୁ ମାଡ଼ି ବସିଲା ଆଉ ତାକୁ ଖାଇଦେଲା। ସିଂହ ଭୟରେ ଠେକୁଆ ସେ ଗୁମ୍ଫାରୁ ଆଉ ବାହାରକୁ ବାହାରିଲାନି। ତା ଭିତରେ ଘର କରି ସବୁଦିନ ପାଇଁ ରହିଗଲା। ତେଣୁ ବିପଦ ସମୟରେ ଧୈର୍ଯ୍ୟ ଧରିବା ଦରକାର, ଆଉ ସେ ସମୟରେ ଅନ୍ୟ ଉପରେ ଭରସା କରିବା ଆଦୌ ଠିକ୍ ନୁହେଁ।